ମତେ ପ୍ରଶ୍ନ ଥିଲା ପ୍ରଥମେ, ମୁଁ ମଧ୍ୟ ପ୍ରଶ୍ନ କରିଦେଇଥିଲି ଆପଣଙ୍କୁ। ଆପଣଙ୍କର ଥିଲା ଗୋଟିଏ ଘର ଉପରେ ପ୍ରଶ୍ନ, ମୋର ମଧ୍ୟ ଥିଲା ଆପଣଙ୍କୁ ପ୍ରଶ୍ନ। ମୋ ଭାଇନାଙ୍କୁ ମଧ୍ୟ ଆଜି ଏଇଠି ଆଜି ସମସ୍ତଙ୍କ ସାମ୍ନାରେ ମଧ୍ୟ ସେଇ ପ୍ରଶ୍ନ ଭାଇନାଙ୍କୁ ଆପଣମାନଙ୍କ ମାଧ୍ୟମରେ, ଯେଉଁ ବିଜୁବାବୁଙ୍କ କଥା ସେ କହିଲେ, ଯେଉଁ ବିଜୁବାବୁ ଥିଲେ ଓଡ଼ିଆ ଜାତିର ଚିରସ୍ମରଣୀୟ ମହାନ ବୀର, କଳିଙ୍ଗ ବୀର, ଓଡ଼ିଆ ଜାତିର ପ୍ରବାଦ ପୁରୁଷ ଥିଲେ, ଏବଂ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶା ପାଇଁ, ଏବଂ ତାଙ୍କର ଯିଏ ନବୀନ ବାବୁ, ଏବଂ ତାଙ୍କର ଯିଏ ଯେଉଁ ପ୍ରତିନିଧିତ୍ୱ ତାଙ୍କ ତରଫରୁ କରୁଛନ୍ତି ମାନ୍ୟବର ବିଧାୟକ ଉମା ସାମନ୍ତରାୟ, ତାଙ୍କର ମଧ୍ୟ ଭାଇନାଙ୍କର ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି, ମାନ୍ୟବର ବିଧାୟକଙ୍କ ଉପରେ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି। ସେଇ କଥା ମୁଁ ଆଜି ଭାଇନାଙ୍କୁ ମୋର ପ୍ରଶ୍ନ, ଆପଣଙ୍କର ସେ ଆଚ୍ଛାଦିନ ଗଲା କୁଆଡ଼େ? ଆପଣଙ୍କର କେନ୍ଦ୍ର ସରକାରଙ୍କୁ ଆପଣ ଜବାବ ମାଗନ୍ତୁ, ଯଦି କାହା ଘରେ ଫ୍ରିଜ୍ଟେ ଥିଲେ ସେ ଘର ପାଇବନି, କାହା ଘରେ ୱାସିଂ ମେସିନ୍ଟେ ଥିଲେ ଘର ପାଇବନି, କାହା ଘରେ ଯଦି ସେ ମେସିନ୍ ଡଙ୍ଗାଟେ ଥିଲେ ମଧ୍ୟ ସେ ଘର ପାଇବନି, ତାହେଲେ ଆପଣଙ୍କର ଯେଉଁ 900,000 ଘରେ କେତେ ଆସି କେତେ ଘର ସାରା ଓଡ଼ିଶା ପାଇଁ ଆସିଛି, ତାହେଲେ ତାକୁ ପାଇବେ କେଉଁମାନେ? ଯଦି ୱାସିଂ ମେସିନ୍ଟେ ଥିଲେ ଘର ପାଇବେନି, ଯଦି ଡଙ୍ଗାଟେ ଥିଲେ ଘର ପାଇବେନି, ତାହେଲେ ସେ ଘର ପାଇବେ କେଉଁମାନେ? ସମସ୍ତଙ୍କ ଘରେ ଆପଣଙ୍କର ୱାସିଂ ମେସିନ୍ ଅଛି, ପ୍ରତ୍ୟେକ ଘରେ ମଧ୍ୟ ଆପଣ ମଧ୍ୟ ବୁଲିଗଲେ ପାଇବେ ଗୋଟେ ୱାସିଂ ମେସିନ୍ ପାଇବେ, ଗୋଟେ ବେହେରା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଗୋଟେ ଗୋଟେ ଘରେ ଜଣେ ଜଣେ ହିତାଧିକାରୀଙ୍କୁ 3 ଥର ଦିଆହେଇଛି, ହେଇଛି ନା ନାହିଁ? ଜଣେ ଜଣେ ହିତାଧିକାରୀଙ୍କୁ 3 ଥର ଦିଆହେଇଛି, ଖଲି ପଇସା ଗୋଟେ ଗୋଟେ ପରିବାର 5ଟା ଦିଆହେଇଛି, ଆଜି ଏ ଗରିବ ଲୋକମାନେ ପାଇପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବଳ କେନ୍ଦ୍ର ସରକାର ଯୋଉ 60%, ଆପଣଙ୍କର କେନ୍ଦ୍ର ସରକାର ଯଦି 60% ହେଲା, ରାଜ୍ୟ ସରକାରଙ୍କ 40%, ଆଉ ଗୋଟେ ସିନ୍ସେଟିଭ୍ ହିସାବ କରନ୍ତୁ, ଆପଣଙ୍କର 20,000 ଟଙ୍କା। ଯଦି ଆପଣଙ୍କର 3 ମାସ ଭିତରେ ମଧ୍ୟ ଜଣେ ଘର କରିପାରୁଛି, ସେ ମଧ୍ୟ 20,000 ଟଙ୍କା ପାଇପାରିବ। ଯଦି 6 ମାସ ଭିତରେ ମଧ୍ୟ ଘର କରୁଛି, ସେ ମଧ୍ୟ 10,000 ଟଙ୍କା ପାଇପାରିବ। ଆପଣଙ୍କର ହିସାବ କରନ୍ତୁ, 60% ହିସାବ କରନ୍ତୁ ଏବଂ 40% ହିସାବ କରନ୍ତୁ କେତେ ହେଉଛି। ସତ୍ୟବାଦୀ ଜନସାଧାରଣ କୈଳାଶ ବ୍ଲକ ହୁଅନ୍ତୁ, ସତ୍ୟବାଦୀ ବ୍ଲକ ହୁଅନ୍ତୁ, ବା ଟୋଟାଲ ନିର୍ବାଚନ ମଣ୍ଡଳ 2 ବ୍ଲକ ହୁଅନ୍ତୁ, ଯଦି ଫନିରୁ ଆଜି ଲୋକ ବଞ୍ଚିତ ହୋଇଥାନ୍ତି, ସେ ହେଉଛନ୍ତି ଓମପ୍ରକାଶ ମିଶ୍ର ମହୋଦୟ ଏବଂ ଓମପ୍ରକାଶ ମିଶ୍ର ଯୋଗୁଁ ଏବଂ ଆପଣଙ୍କର ଯେ ସମ୍ବିତ ପାତ୍ର। ଆଚ୍ଛା, ଓ ତାଙ୍କ ଯେଉଁଭଳି ପାଲା କଲେ ଅଛି, ମୋର ଗୋଟେ ପ୍ରଶ୍ନ ଅଛି, ଠିକ ଅଛି, ଯେଉଁ ବଞ୍ଚିତ ହେଇଥିଲେ ଓମପ୍ରକାଶ ମିଶ୍ର ଲାଗିକି, ଆଉ ବିଧାୟକଙ୍କର 1500 କୋଟି ସମ୍ପତ୍ତି ବଢିଗଲା ବି ଓମପ୍ରକାଶ ମିଶ୍ର ଲାଗି, ବିଧାୟକ 5 ବର୍ଷ ବିଧାୟକ ରହିଲେ ତାଙ୍କ ସମ୍ପତ୍ତି 1200 କୋଟି ବଢିଗଲା ଓମପ୍ରକାଶ ମିଶ୍ର ଲାଗି, ଏବଂ ଏ ଲୋକମାନେ ଫନି ପାଇଲେ 597 କଥା କହୁଛି, 597 ଭାରତୀୟ ଜନତା ପାର୍ଟି କଲେକ୍ଟର ଅଫିସରେ ଆନ୍ଦୋଳନ କଲା, କଂଗ୍ରେସ ମଧ୍ୟ ସମପରିମାଣରେ ଆନ୍ଦୋଳନ କରିଥିଲା, ଯଦି 597 ସେ 230 କାଟିକି 430 ରଖିଦେଲେ, ତାହେଲେ ଏବେ ଯୋଉ ଆପଣଙ୍କର ଏଇ ଗଡସାହି ପଞ୍ଚାୟତ କଥା କହୁଛି, ମୁଁ ଟୋଟାଲ ବ୍ଲକ କଥା କହୁନି, ତାହେଲେ ଏଠି କାଟିକି ଜଣଙ୍କ ନାଁ ରଖିଲା କିଏ? ତାହେଲେ ଏଥିରେ କାହାର ଭୂମିକା? ଫନି ଲିଷ୍ଟ ଯୋଉଟା ଏଇନା ଭାଇନା କହିଲେ, କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ନେଲେ, ଯୋଉମାନଙ୍କର ଫନିରେ ଘର ଭାଙ୍ଗି ଯାଇଛି, ଆମର ତ ଫନି ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ କଥା ମୁଁ କହିଦେଉଛି, ଶୁଣନ୍ତୁ, ଆପଣ ରାଜ୍ୟର ତଥ୍ୟ ମୋ ପାଖରେ ଅଛି, ଆମର ବିଧାନସଭାରେ ଆପଣଙ୍କ ମନ୍ତ୍ରୀ ଯାହା କହିଛନ୍ତି ମୁଁ କହିଦେଉଛି, ଆପଣ କେଉଁଠି ଆପଣଙ୍କ ଡାଉଟ୍ ରହିବନି, ଏଠି ଏତେ ଲୋକ ଅଛନ୍ତି, ମୁଁ ଆପଣଙ୍କୁ ଭୁଲ ତଥ୍ୟ ଦେଉଛି ବୋଲି କହୁଛନ୍ତି, ମୁଁ ପୁରା କ୍ୟାମେରା ସାମ୍ନାରେ ଜୁମ୍ କରି ଆପଣଙ୍କ ପାଖରେ ଦେଖାଉଛି, ଆପଣ ପଢ଼ିଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2014-15 ବର୍ତ୍ତମାନ ସୁଦ୍ଧା କେତେ ଆସିଛି ଆପଣ ପଢ଼ନ୍ତୁ, ମୁଁ କହିବି ମୁଁ ଭୁଲ କରୁଛି, କେତେ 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 ପଢ଼ୁନାହାନ୍ତି, ପଢ଼ନ୍ତୁ, 31,39,800, ଇଏ ପୁରା 1, 2, 3, 4, 5, 6 ଛଅଟା ଯୋଜନା ମିଶିକି ଏତିକି ଲୋକ ପକ୍କା ଘର ପାଇଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ଆବାସ ରହିଲା 17,69,570,
ବିଜୁ ପକ୍କା ଘର ରହିଲା 3,16,47 ନିର୍ମାଣ ଶ୍ରମିକ ରହିଲା 22,000 ପକ୍କା ଘର ଯୋଜନା ମାଇନିଂରେ ରହିଲା 28,000 ଇନ୍ଦିରା ଆବାସ ରହିଲା 10,65,374 14 ଦେଖନ୍ତୁ ଏ ପୁରା ଡାଟା ଅଛି କହୁଛି ଆପଣଙ୍କୁ ଦେଖୁନାହାନ୍ତି ଏଇଟା କ'ଣ ଆପଣଙ୍କ ପରିଶିଷ୍ଟ କ'ଣ ଏଇଟା ବିଧାନସଭାର ଆନ୍ସର ଏଇଟା କ'ଣ ମନରୁ ମୁଁ ଲେଖିଦେଇଛି ନା ଆସିଛି ମତ୍ସ୍ୟଜୀବୀ ବାସଗୃହ ଯୋଜନା ଇଏ ମିଶିକି ହେଲା 31,38,804 ଏଇଟା ଏଥିରେ ଅନ୍ଗୋଇଂ ହାଉସ ମାନେ ଚାଲିଛି ଏବେ 164,227 କୋଉ ସ୍କିମ୍ରେ କେତେ ଦେଖିଲେ ଇଏ ଆନ୍ସର କାହାର ଦେଖିଦିଅନ୍ତୁ ଇଏ ଆନ୍ସର ହେଉଛି ଆପଣଙ୍କର ଦେଖନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡି ବିଧାୟକ ଆନ୍ସର କିଏ ଦେଇଛି ପ୍ରଦୀପ ମହା 31,00,000 ସେ ଅଛି ଯାହା ମୁଁ କହିଲି ସେ ଅଛି ନା ନାହିଁ ସେ ଅଛି ନା ନାହିଁ ଆହୁରି ଏତିକି ଲୋକ ଘର ପାଇନାହାନ୍ତି 12,24,724 ଲୋକ ଇଏ ମିଛ କି ସେ ମିଛ ନୁହଁ ସେଇଟା ଯେଉଁ କହୁଛ ଫନି ସ୍ପେଶାଲଟା କେଉଁଠି ଅଛି ଦେଖିବି।